କଲି କର ପୁନୀତ ପ୍ରତାପ, ମାନସ ପୁଣ୍ୟ ହୋଇ ନ ହୋଇ ପାପା। ଭାଗବତ ଟୁଙ୍ଗି କହିବାକୁ ଗଲେ ଓଡ଼ିଶାରେ ଆଉ ନାହିଁ। ଯେହେତୁ ଦୁନ୍ଦୁକାରୀ ପ୍ରେତ କଥା, ଦୁନ୍ଦୁକାରୀ ପ୍ରେତକୁ ଉଦ୍ଧାର କରାଗଲା। ମରିବା ଆଗରୁ, ମରିବା ପରେ ମଧ୍ୟ ଘରେ ଭାଗବତ ପାରାୟଣ କରାଯାଏ। ତେଣୁ କଳିକି ସ୍ଥାନ ଦେଲେ 5ଟି: ଦ୍ୱିତ, କାମିନୀ, ମଦ୍ୟପାନ, ପ୍ରାଣୀ ହତ୍ୟା, ସୁବର୍ଣ୍ଣ। ଓ ଅଚ୍ୟୁତାନନ୍ଦଙ୍କର ଯେଉଁ ମାଳିକା ଅଛି, ସେ ମାଳିକାରେ ମଧ୍ୟ ବହୁତ ବର୍ଷ ପୂର୍ବରୁ ଭାଗବତ ବିଷୟରେ କିଛି ଲେଖାଯାଇଛି। ଜୟ ଜଗନ୍ନାଥ। ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାର ନାଉଗାଁ, 16 ବର୍ଷ ବୟସରୁ ଭାଗବତର ପ୍ରଚାର ଓ ପ୍ରସାର, ସନାତନ ଧର୍ମର ପ୍ରଚାର ବିଗତ 35 ବର୍ଷ ଧରି ଏ ପ୍ରଚାର କରିବା ଏକ ସହଜ ଉପାୟ ନୁହେଁ। ଜୀବନରେ ବହୁତ ପ୍ରକାର ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଲା ପରେ ମଧ୍ୟ ଏ ଜୀବନରେ ଶାନ୍ତି ଖୋଜିବା ପାଇଁ, ଏ ଜୀବନକୁ ଏକ ଶାନ୍ତିମୟ ଜୀବନ ରୂପେ ପରିବର୍ତ୍ତନ କରିବା ପାଇଁ ସେ ଯେଉଁ ପଦକ୍ଷେପ ନେଇଥିଲେ, ସେ ଥିଲା ଭାଗବତର ପ୍ରଚାର ଓ ପ୍ରସାର। ନୀଳାଚଳ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ଭାଗବତକୁ କିଭଳି ଭାବରେ ସେ ଓତପ୍ରୋତ ଭାବରେ ଜଡ଼ିତ କଲେ, କିଭଳି ସେ ଲୋକମାନଙ୍କ ସମ୍ମୁଖରେ ଏହାକୁ ପ୍ରଚାର କଲେ, ତାହା ଆମ ସମସ୍ତଙ୍କ ପାଇଁ ଏକ ଆଶ୍ଚର୍ଯ୍ୟର ଘଟଣା ତ ହେଇପାରେ, ତାହା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ। ଆଜି ସମସ୍ତେ, ଆଜି ଆମେମାନେ ସମସ୍ତେ ତାଙ୍କଠୁ ଭାଗବତ ଚର୍ଚ୍ଚା ବିଷୟରେ, ଭାଗବତ ପ୍ରଚାର ବିଷୟରେ, ଭାଗବତର ସୃଷ୍ଟି ବିଷୟରେ, କଳିଯୁଗର ସୃଷ୍ଟି ବିଷୟରେ, କଳିଯୁଗରେ ଭାଗବତର କ'ଣ ମହତ୍ତ୍ୱ ଅଛି ତା ବିଷୟରେ ଆମେ ଜାଣିବା ପାଇଁ ଆଜି ଆମେ ତାଙ୍କ ସହିତ ଏଠି ଉପସ୍ଥିତ ଅଛୁ। ଆମେ ସେ ବିଷୟରେ ଚର୍ଚ୍ଚା କରିବା। ବାବା ସତ୍ୟନାରାୟଣ ଦାସ ମହାରାଜ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଜୟ ଆଜି ଜଗନ୍ନାଥ। ଆପଣ, ଜୟ ଜଗନ୍ନାଥ। ଆଜି ଆପଣ ଶ୍ରୀ ନୀଳାଚଳ ସେବା ସଂଘ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ମନ୍ଦିରରେ। ଆପଣଙ୍କର ଯେଉଁ ଏଠି କାର୍ଯ୍ୟକ୍ରମ ଅଛି 7 ଦିନ ଧରି ଭାଗବତ ଟୁଙ୍ଗି, ଆଉ ଯେଉଁ ଆମର ଗୋଟେ ଓଡ଼ିଆର ବହୁତ ପୁରାତନ ଜିନିଷ ଥିଲା ଭାଗବତ ଟୁଙ୍ଗି, ଆଉ ଗାଁର ଲୋକମାନେ ସନ୍ଧ୍ୟା ହେଲା ମାନେ ଭାଗବତ ଟୁଙ୍ଗିକୁ ଯାଆନ୍ତି। ତ ଆମେ ସବୁଠାରୁ ପ୍ରଥମେ ଜାଣିବାକୁ ଚାହୁଁଛୁ କି ଆପଣଙ୍କର ଇଏ 16 ବର୍ଷ ବୟସରୁ ଇଏ ଭାଗବତର ପ୍ରଚାର ପ୍ରସାର ପାଇଁ କେମିତି ମନ ଗଲା ସେ ଆଡ଼କୁ? ପ୍ରକୃତରେ ବାପା ମାଆଙ୍କର ଆଶୀର୍ବାଦ ନଥିଲେ, କୃପା ନଥିଲେ ଏ ଦିଗକୁ ମନ ଯାଏ ନାହିଁ। ଦୁଶ୍ୟଳ ମାତୃଦୋଷେଣ ପିତୃଦୋଷଣ ମୂର୍ଖତା, ଅଦାତା ବଂଶଦୋଷଣ ଆତ୍ମଦୋଷଣ ଦରିଦ୍ରତା। ଯଦି ମା ଠିକ୍ ନାହିଁ ତାହେଲେ ପିଲା ଠିକ୍ ହେବ ନାହିଁ। ଦୁଶ୍ୟଳ ପିଲା ଆଜିକାଲି ଦୁଷ୍ଟ ହେଉଛନ୍ତି, ମା ମାନେ ବଡ଼ ବ୍ୟସ୍ତ। ତାର କାରଣ ମା ଠି ଟିକେ ଦୋଷ ଥିଲେ ପିଲା ଦୁଷ୍ଟ ହେବେ, ଆଉ ବାପାଙ୍କର ମୂର୍ଖତା ଥିଲେ ପିଲାମାନେ ମୂର୍ଖ ହେବେ। ଯାହା ବଂଶରେ କେହି କେବେ ଦାନ ଦେଇନଥାନ୍ତି ସେ ପିଲାଙ୍କର କେବେ ଇଚ୍ଛା ହେବନି। ସେଇଟା ଯେଉଁ ଅଦାତା ବଂଶ ଦୋଷଣ ଆତ୍ମଦୋଷଣ ଦରିଦ୍ରତା। ତେଣୁ ବାପା ମାଆଙ୍କର କିଛି ସଂସ୍କାର ଥିଲା। ମୋର ବାପା ଭଗବତ ଭକ୍ତ ଥିଲେ, ମୋ ମା ଏତେ ଭକ୍ତିମୟୀ ଥିଲେ ଯେ ଆମେ ଅତି ଛୋଟବେଳୁ ପାଠ ପଢ଼ିନଥିଲୁ, କିନ୍ତୁ ମା ମୋର ଶୋଇଲା ବେଳେ ମା ପାଖରେ ଯେତେବେଳେ ଶୋଉଥିଲି, ମୋ ମା ରାମାୟଣ ଗାଏ, ବିଚିତ୍ର ରାମାୟଣ ତାର ମୁଖସ୍ଥ, ଆଉ ଭାଗବତ ପଙ୍କ୍ତି ଗୁଡ଼ାକ ତାର ମୁଖସ୍ଥ। କେତେବେଳେ ନିଦ ନହେଲେ ମା ଯେତେବେଳେ ଗାଇ ଗାଇ ଶୁଣାଏ, ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ପାଠ ଚାଟଶାଳୀକୁ ଯାଇନୁ, ପାଠ ପଢ଼ିନୁ, କିନ୍ତୁ ମା ସାଙ୍ଗରେ ମୁଁ ବୃନ୍ଦାବତୀଙ୍କ ସ୍ତୁତି ଗାଉଥିଲି। ମାଗ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭୀ, ପ୍ରଭାତ ଉଠିଣ ତୁମୁକ ଚାହିଁଣ ସନ୍ଧ୍ୟା କାଳେ ସଞ୍ଜ ଦେଇ, ଓଦା ବସ୍ତ୍ର ପିନ୍ଧି ତୋପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ଇଏ କଥା ଆମେ ଚାଟଶାଳୀ ଦେଖିନୁ କି ଅକ୍ଷର ଚିହ୍ନିନୁ। ମା ସାଙ୍ଗରେ ଯାଇକିରି ବୃନ୍ଦାବତୀରେ ମା ପାଣି ଦେଲେ ବୋଲେ ତ ଅଭ୍ୟାସ ହେଇଯାଇଥିଲା। ତେଣୁ ଆଜିର ଅଭାବ ହେଉଛି ଏଇଆ, ମା ବାପା ମାନେ ପିଲାଙ୍କୁ ଟିକେ ସମୟ ଦେଉନାହାନ୍ତି। ତେଣୁ ବାପା ସବୁବେଳେ ଭାଗବତ କଥା କହୁଥିଲେ, ସୁନ୍ଦର ସୁନ୍ଦର ଧ୍ରୁବ ଚରିତ୍ର, ପ୍ରହ୍ଲାଦ ଚରିତ୍ର। ସେମାନେ ଯେତେବେଳେ ସମୟ ମିଳୁଥିଲା, ବାପା ଗୋଟେ ଗପ କୁହନା, ସେ ଗପ କହିଲେ ମୋ ବାପା ଭାଗବତ ଗପ ହିଁ ଜାଣିଥିଲେ। ସେ ଯେତେବେଳେ ଏଇ କଥା କହୁଥିଲେ ମନ ପୁରା ମଜି ଯାଉଥିଲା ସେ କଥାରେ। ଧ୍ରୁବ ଛୋଟ ପିଲାଟି, ସେ ଭଗବାନଙ୍କୁ ପାଇଲା, ପ୍ରହ୍ଲାଦ ପାଇଁ ଭଗବାନ ଅବତାର ନେଲେ, ତାହେଲେ ମୁଁ ବି ଭାଗବତ ପଢ଼ିବି। ପଢ଼ିବି। ଯେବେଠୁ ଅକ୍ଷର ସହିତ ପରିଚିତ ହୁଏ, ମୋ ବୋଉର ଅଭ୍ୟାସ ଦୈନିକ ଭାଗବତ ପାଠ କରିବା। ତେଣୁ ଧୀରେ ଧୀରେ ଆମେ ଅକ୍ଷର ସହିତ ପରିଚିତ ହେବାରୁ ବୋଉ କହିଛି, ବାପା ତୁ ଟିକେ ପଢ଼ିଦେବୁ ଟିକେ ଅଧ୍ୟାୟ। ଦୈନନ୍ଦିନ ଭାଗବତ ପଢ଼ା ସେଇଠୁ ମାଆର କୃପାରୁ, ମୋ ମାଆର ଆଶୀର୍ବାଦରୁ, ମାଆର ଶ୍ରଦ୍ଧାରୁ ଭାଗବତ ପାଠର ଆରମ୍ଭ ହେଇଛି ମୋ ଜୀବନରେ। ତ ଆପଣ ଯେଉଁ ଭାଗବତର ପାଠର ଯେଉଁ ଆରମ୍ଭ କଲେ 16 ବର୍ଷ ବୟସରୁ, ଯେମିତି ସବୁ ମା ବାପାଙ୍କର ଇଚ୍ଛା ଥାଏ କି ଆମର ପିଲାମାନେ ବଡ଼ ଚାକିରି କରିବେ, ବଡ଼ ମଣିଷ ହେବେ, ତ ଆପଣ ଯେତେବେଳେ ଭାଗବତ ପ୍ରଚାର କଲେ ତ ଆପଣଙ୍କର ମା ବହୁତ ଖୁସି ଥିଲେ? ମୋର ପିଲାବେଳରୁ ମୋ ମା କାହିଁକି କେଜାଣି ମୋତେ ଠାକୁରଙ୍କୁ ବିକ୍ରି କରିଦେଇଥିଲେ, ଅନନ୍ତ ଗୋପାଳ ଠାକୁରଙ୍କୁ। ମୋର ଗୋଟେ, ଆମର ସବୁ ଓଡ଼ିଶାରେ ଜଟ ରଖନ୍ତି, ମୋର ବି ଗୋଟେ ବଡ଼ ଜଟ ଥିଲା। ତ କେହି କେହି ବାବା ବୋଲି ବି ଡାକୁଥିଲେ। ପିଲାବେଳୁ କଠଉ ମାଡ଼ିବା ଆଉ ଖୋର୍ଦ୍ଧା ଗାମୁଛା ପିନ୍ଧିବା ଏ ଅଭ୍ୟାସ। ତେଣୁ 16 ବର୍ଷରେ ସିନା ଭାଗବତ ପ୍ରଚାର ହେଲା, କିନ୍ତୁ ଯେବେଠୁ ଅକ୍ଷର ସହିତ ପରିଚିତ ସେବେଠୁ ଭାଗବତ ପାଠ ଆରମ୍ଭ ହେଇଛି। ମୁଁ ସାଇନ୍ସ ପଢ଼ୁଥିଲି SPM college, Swami Vivekananda memorial କଲେଜରେ। ସେଇଠି ମୋର ଯୁକ୍ତ 2 ବିଜ୍ଞାନ, ଯୁକ୍ତ 3 ବିଜ୍ଞାନ ମଧ୍ୟ ସେଇଠି। ତେଣୁ ବିଜ୍ଞାନ ହିସାବରେ ଜାଣିବା ଦରକାର ପ୍ରକୃତ ଶାନ୍ତି ପାଇବାର ଉପାୟ କ'ଣ। ମୁଁ ବୁଝିଗଲି ଯେ ପ୍ରକୃତିରେ ବିଜ୍ଞାନ ବିନା ଧର୍ମର ସ୍ଥିତି ନାହିଁ, କିମ୍ବା ଧର୍ମ ବିନା ବିଜ୍ଞାନର ସ୍ଥିତି ନାହିଁ। ପ୍ରକୃତିରେ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଶାନ୍ତି ପାଇବା। ସାତ୍ୱିକ ଚିନ୍ତାଧାରା, ସାତ୍ୱିକ ଭୋଜନ, ସତ୍ସଙ୍ଗ ଦ୍ୱାରା ଯେଉଁ ଆନନ୍ଦ ପ୍ରାପ୍ତ ହେଉଛି ତାହା ରାଜସିକତାରେ ନାହିଁ, ତାହା ତାମସିକତାରେ ନାହିଁ। ତେଣୁ ବିଜ୍ଞାନ ଯଦି ପଢ଼ିନଥାନ୍ତି ବୋଧ ହୁଏ ଆଉ ଟିକେ ଭଲ କରି ଶାସ୍ତ୍ରକୁ ବୁଝିବା ମୋତେ କଷ୍ଟ ହେଇଥାନ୍ତା। +2ରେ ପାଠ ପଢ଼ୁ ପଢ଼ୁ ଆମର ଜଣେ ଅଧ୍ୟାପିକା ଥିଲେ ଉଦ୍ଭିଦ ବିଜ୍ଞାନର, ଡକ୍ଟର ସୁଷମା ମହାନ୍ତି। ତ ଦିନେ ମୋତେ ପଚାରିଲେ ତୁମର ଗୁରୁ କିଏ? ମୁଁ କହିଲି ମୁଁ ଏପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନାହିଁ। ନା ଆଚ୍ଛା ଠିକ୍ ଅଛି। ମୁଁ କହିଲି ଆପଣଙ୍କ ଗୁରୁ କିଏ? ସେ କହିଲେ ମୋ ଗୁରୁ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ ମୁଁ ତାଙ୍କ ନାଁଟା ଶୁଣିଥିଲି। ଜଣେ ଭଦ୍ରଲୋକ, ଆମେ ଅଷ୍ଟମ ଶ୍ରେଣୀରେ ଏମିତି ଗୋଟେ ଠାକୁରଙ୍କ ପୀଠରେ ସତ୍ସଙ୍ଗ ଚାଲିଛି, ଆମେ କହୁଛୁ, ସବୁ ବହୁତ ଲୋକ ଭରିଛନ୍ତି। ଛୋଟ ପିଲା କହିଲେ ବହୁତ ଲୋକ ଶୁଣିବାକୁ ଆଗ୍ରହ କରନ୍ତି। ଶୁଣିଲା ପରେ ଜଣେ ଭଦ୍ରଲୋକ ମୋତେ କହୁଛନ୍ତି ତୁମର ଗୁରୁ କିଏ? ମୁଁ କହିଲି ଗୁରୁ ହେଉଛନ୍ତି ମା ବାପା, ପ୍ରଥମ ଗୁରୁ ପିତାମାତା, ସିଏ ଗୁରୁ। ନା ନା ନା, ତୁମେ ଯେଉଁ କଥା କହୁଛ ଜଣେ ଆଧ୍ୟାତ୍ମିକ ଗୁରୁଙ୍କର କଥା ଇଏ। ମୁଁ କହିଲି ନାଇଁ, କେବେ ମୋତେ ମୁଁ ସେମିତି ଗୁରୁ ଗ୍ରହଣ କରିନି। ଆଉ କିଏ ଗୁରୁ? ନା ଏବେ 2 ଜଣ ଗୁରୁ ଜୀବିତ ଅଛନ୍ତି, ସିଏ ଯାହା ଜାଣିଛନ୍ତି। କହିଲେ ଓଡ଼ିଶାରେ ଜଣେ ସିଦ୍ଧ ସାଧକ ଅଛନ୍ତି, ସିଏ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ଜଳକା ପାହାଡ଼ରେ ସିଏ ରହନ୍ତି। ତାଙ୍କର କେନ୍ଦ୍ରାପଡ଼ାରେ ଆଶ୍ରମ ଅଛି, ଭୁବନେଶ୍ୱରରେ ଆଶ୍ରମ ଅଛି, ଓଡ଼ିଶାରେ ବହୁତ ଜାଗାରେ ଆଶ୍ରମ ଅଛି। ଜଣେ ସିଦ୍ଧ ସାଧକ। ଆଉ ଜଣେ ଋଷିକେଶରେ ରହନ୍ତି, ଦିବ୍ୟ ଜୀବନ ସଂଘ ସ୍ୱାମୀ ଶିବାନନ୍ଦଙ୍କର ଶିଷ୍ୟ ସ୍ୱାମୀ ଚିଦାନନ୍ଦଜୀ। ମୋର ମନରେ ଆସିଲା ଯଦି ଓଡ଼ିଶାରେ ସାଧୁ ଅଛନ୍ତି ମୁଁ କାହିଁକି ଋଷିକେଶ ଯିବି? ମୁଁ ଜଣେ ଉତ୍କଳୀୟ ସନ୍ଥ ମହାପୁରୁଷଙ୍କର ସାନ୍ନିଧ୍ୟ ଗ୍ରହଣ କରିବି। ସରସ୍ୱତୀ ପୂଜାର ନିମନ୍ତ୍ରଣ ପତ୍ର ଧରି ଆମର ମହୋଦୟଙ୍କୁ ଦେବାକୁ ଯାଇଛି, ଡକ୍ଟର ସୁଷମା ମହାନ୍ତି ମହୋଦୟଙ୍କୁ। ସେ କହିଲେ ବାପା ମୁଁ ନେଉଛି ଯେ, କିନ୍ତୁ କାଲି ଆମ ଗୁରୁଦେବଙ୍କର ଜନ୍ମଦିନ ଅଛି, ଆମକୁ ଯିବାକୁ ପଡ଼ିବ, ମୁଁ ଆଉ ପୂଜାରେ ପୁରୀ ପାରିବିନି। ସେ ବର୍ଷ ସଂଯୋଗବଶତଃ ଗୁରୁଦେବଙ୍କ ଜନ୍ମଦିନ ଆଉ ସରସ୍ୱତୀ ପୂଜା ଆମ ଭୁବନେଶ୍ୱର ଆଶ୍ରମର ପ୍ରତିଷ୍ଠା ଦିବସ ପାଖାପାଖି ପଡ଼ୁଥାଏ। କହିଲେ ଆପଣଙ୍କ ଗୁରୁ କିଏ? ନା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ସେ ହଠାତ୍ ଗୋଟିଏ ଆଧ୍ୟାତ୍ମିକ ବିଚାର ପୁସ୍ତକ, ମୁଁ କହିଲି କ'ଣ ତାଙ୍କର ଫଟୋ ଫଟୋ ଅଛି କି? ମୁଁ କେବେ ଦେଖିନି ଫଟୋ। ସେ ଶୁଭବାର୍ତ୍ତା ଆଉ ଆଧ୍ୟାତ୍ମିକ ବିଚାର ପୁସ୍ତକଟିଏ ଦେଲେ। ସତରେ ସେ ମନଲୋଭା ରୂପ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। 27 ବର୍ଷ 100 ବର୍ଷରେ ଗୁରୁଦେବ ଦେହ ରକ୍ଷା କରିଛନ୍ତି, କିନ୍ତୁ ଶରୀରଟି ଏତେ ତେଜିଆନ ରୂପ ତାଙ୍କର ଆମେ ଦେଖିଛୁ। ସେ ଯେଉଁ ଜାଗାରେ ବସିଥିବେ, ଥରେ ତ କାହିଁ ଆମ ଗୁରୁଦେବଙ୍କ ଦେହରେ ଗୋଟେ ମଶା ବସିବା କିମ୍ବା ମାଛି ବସିବା ଆମେ ଦେଖିନୁ। ଗୋଟେ ଜ୍ୟୋତିର୍ମୟ ମଣ୍ଡଳ, ଏତେ ସିଦ୍ଧ ପୁରୁଷ। ଏମିତି ତ ଭାଗବତ ପଢ଼ୁଥିଲି, କିନ୍ତୁ ତାପରେ ତାଙ୍କର ଯେତେବେଳେ ଆଦେଶ ଆସିଲା, ତାଙ୍କର ଯେତେବେଳେ କରୁଣା ହେଲା, ଆହୁରି ମନ ଲାଗିଲା। ଦେଖନ୍ତୁ ବରଗଛର ଫଳ ଅଛି, ସେଇ ଫଳକୁ ନେଇ କିଏ କେବେ ପୋତିକିରି ଗଛ କରିପାରିବେନି। ସେଇ ଫଳକୁ କାଉ କିମ୍ବା କୋଇଲି କିମ୍ବା କୌଣସି ପକ୍ଷୀ ଖାଇଥିବ, ସିଏ ଯେଉଁଠି ମଳତ୍ୟାଗ କରିଥିବେ, ଦେଖନ୍ତୁ ସେ ପଥର ଖୋଲ ହେଉ, ପାହାଡ଼ ଉପରେ ହେଉ କି ତାଳଗଛ ହେଉ, ବରଗଛ ସେଠି ଉଠୁଛି। ତେଣୁ ଗ୍ରନ୍ଥ ଥିଲେ ମଧ୍ୟ ଯେତେବେଳେ ଜଣେ ଆଦର୍ଶ ଗୁରୁଙ୍କ ଦ୍ୱାରା ଆମକୁ ପ୍ରାପ୍ତ ନ ହେଇଛି, ତାହା ଆମଠି କ୍ରିୟାଶୀଳ ହେଇପାରିବ ନାହିଁ। ନହେଲେ ତ ମେଡ଼ିକାଲ ସାଇନ୍ସ ବହି ବଜାରରେ ମିଳୁଛି, ଇଞ୍ଜିନିୟରିଂ ବହି ବଜାରରେ ମିଳୁଛି। ଆପଣ ତ ଆପଣଙ୍କ ପୁଅ ଝିଅକୁ ବହି କିଣି ଦେଇଦିଅନ୍ତେ, ସେ ଡାକ୍ତର ଇଞ୍ଜିନିୟର ହେଇଯାନ୍ତେ। ତାହେଲେ ଇଏ ଜଏଣ୍ଟ ଏଣ୍ଟ୍ରାନ୍ସ ଦେଉଛନ୍ତି କାହିଁ, ନିଟ୍ ପାଇଁ ପ୍ରିପେୟାର ହେଉଛନ୍ତି କାହିଁକି? ସେଥିପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। ତେଣୁ ମୋର ଜୀବନରେ ସେତିକିବେଳେ ଗୋଟିଏ ଅଦ୍ଭୁତ ପରିବର୍ତ୍ତନ ଆସିଲା, ଯେତେବେଳେ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କୁ ପ୍ରାପ୍ତ ହେଲି ଗୁରୁ ରୂପରେ। ଆପଣ ତାଙ୍କର ଦୀକ୍ଷିତ ହେଲେ? ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଗୁରୁଦେବଙ୍କ ଠାରୁ 1996 ମସିହାରେ ବାବା ନିଜେ ଦୀକ୍ଷା ଦେଇଛନ୍ତି। ଆଜ୍ଞା। ଆଜି ସମାଜରେ ଆମେ ଭାଗବତର ପ୍ରଚାର କରୁଛୁ, ସନାତନ ହିନ୍ଦୁ ଧର୍ମର ପ୍ରଚାର କରୁଛୁ। ଭାଗବତ ଟୁଙ୍ଗି କହିବାକୁ ଗଲେ ଓଡ଼ିଶାରେ ଆଉ ନାହିଁ। ଭାଗବତ ଟୁଙ୍ଗୀର ଯେଉଁ ଗୋଟେ ପ୍ରଚାର ଥିଲା, ଗାଁର ଲୋକମାନେ ସନ୍ଧ୍ୟାବେଳେ ଯାଇ ଭାଗବତ ଟୁଙ୍ଗୀ ପାଖରେ ବସୁଥିଲେ, ଭାଗବତର ପାଠ ଶୁଣୁଥିଲେ, ଯେଉଁଥିରେ କି ସବୁ ପରିବାରରେ ଗୋଟେ ଆଦର୍ଶ ଗୃହସ୍ଥ ଜୀବନଯାପନର ଯେଉଁ ଶୈଳୀ ଥିଲା ସେଟା ଜଣାପଡ଼ୁଥିଲା। ଆଜି ସମୟର ଅଭାବ ଅଛି, ସମସ୍ତେ ବ୍ୟସ୍ତ ଜୀବନ ଭିତରେ ଭାଗବତକୁ, ଭାଗବତର ଯେଉଁ ପଢ଼ା, ଯେଉଁ ଭାଗବତ ପାଠଟା ଯେଉଁ ଅଛି, ସେଇଟାକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଆପଣଙ୍କର ଯେଉଁ ଇଏ ପ୍ରଚାର ପ୍ରସାର ରହିଛି, ସିଏ ଆପଣ ଓଡ଼ିଶା ଆଉ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାକୁ ଯାଇକି କରୁଛନ୍ତି। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସେ, ଆମେ ଶୁଣିଛୁ କି ଭାଗବତ ଆଉ ଶ୍ରୀମଦ୍ ଭଗବତ ଗୀତା ଇଏ ଦୁଇଟା ଗୋଟିଏ ଜିନିଷ ୟା ଇଏ ଅଲଗା ଅଲଗା ଜିନିଷ? ଏଇଟା ଟିକେ ଆପଣ କୁହନ୍ତୁ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କୁରୁକ୍ଷେତ୍ରରେ ଯୁଦ୍ଧ ହେଲା ପାଣ୍ଡବମାନଙ୍କ ଭିତରେ ଆଉ କୌରବମାନଙ୍କ ଭିତରେ, ମହାଭାରତର କଥା ଆପଣ ଜାଣିଥିବେ, ମହାଭାରତର ଗୋଟେ ପର୍ବ ଅଛି ଭୀଷ୍ମ ପର୍ବ। ତ ସେଇ ପର୍ବରେ ହିଁ ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ଯେତେବେଳେ 18 ଅକ୍ଷୌହିଣୀ ସୈନ୍ୟ ଏକତ୍ରିତ ହେଇଛନ୍ତି, ଏଇଠି ଆମେ ତ ବସିଛେ ବର୍ତ୍ତମାନ ହସ୍ତିନା କଟକରେ, ଏଇଟା ଆମେ ଇନ୍ଦ୍ରପ୍ରସ୍ଥରେ ବସିଛେ। ଇଏ ଇନ୍ଦ୍ରପ୍ରସ୍ଥ ହସ୍ତିନା କଟକ ଏଇଠି ଅଳ୍ପ ଦୂର, ଏଇଠୁ ଅଳ୍ପ ବାଟ ଗଲେ ପ୍ରାୟ 150 କିଲୋମିଟର ଦୂରରେ କୁରୁକ୍ଷେତ୍ର ଅଛି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶୈବ କିମ୍ ଅକୁର୍ବତ ସଞ୍ଜୟ। ତ ବସିଛନ୍ତି ହସ୍ତିନା କଟକରେ ଧୃତରାଷ୍ଟ୍ର, ପାଖରେ ଭଗବାନ ବେଦବ୍ୟାସଙ୍କର ଶିଷ୍ୟ ସଞ୍ଜୟ ଅଛନ୍ତି। ଯୁଦ୍ଧ ଚାଲିଛି କୁରୁକ୍ଷେତ୍ର ରଣାଙ୍ଗନାରେ। ସେଇଠି ପାଣ୍ଡବମାନଙ୍କର ସୈନ୍ୟମାନେ, କୌରବମାନଙ୍କର ସୈନ୍ୟମାନେ ଏକାଠି ହେଇଛନ୍ତି। ତ ଏଇ ସୈନ୍ୟମାନଙ୍କ ଭିତରେ ପାଣ୍ଡବମାନଙ୍କ ପକ୍ଷରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, କୌରବମାନଙ୍କର ବହୁତ ସୈନ୍ୟ ସାମନ୍ତ। କାରଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ମହାମାନୀ ଦୁର୍ଯ୍ୟୋଧନ ଯାଇଥିଲା ଏବଂ ଅର୍ଜୁନ ଯାଇଥିଲେ, ଭଗବାନ କହିଲେ, କିଏ କ'ଣ ମାଗୁଛ ମାଗ, ମୁଁ ତ ଏ ମହାଭାରତ ଯୁଦ୍ଧରେ ସଂକଳ୍ପ କରିଛି ଅସ୍ତ୍ର ଧରିବି ନାହିଁ, ଆଉ ମୋର ନାରାୟଣ ସେନା କାହାର କେଉଁଟା ଦରକାର? ଦୁର୍ଯ୍ୟୋଧନକୁ ଭଗବାନଙ୍କର ମାୟା ଏଭଳି ଗ୍ରାସିଥିଲା ଯେ ସେ କହିଲେ, ଇଏ ତ ଗୋପାଳ ପିଲା, ଇଏ ତ ଅସ୍ତ୍ରଶସ୍ତ୍ର ଜାଣିନାହାନ୍ତି, ଆଉ ଆଙ୍କୁ ନେଇକରି କ'ଣ ହେବ? ବରଂ ମୋର ସେନା ନାରାୟଣୀ ସେନା ଦରକାର। ହେ କେଶବ, ହେ ମାଧବ, ମୋତେ ତୁମ ନାରାୟଣୀ ସେନା ଦିଅ। ଭଗବାନ ତାଙ୍କୁ ନାରାୟଣ ସେନା ଦେଇଦେଲେ। ଅର୍ଜୁନକୁ ପଚାରିଲେ, ତୁମର କ'ଣ ଦରକାର? ଅର୍ଜୁନ କହିଲେ, ପ୍ରଭୁ, ସବୁ ଥାଇ ଯଦି ତୁମେ ନାହଁ ପ୍ରଭୁ, କିଛି ନାହିଁ ଜୀବନରେ। କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ। ମୋତେ ଦରକାର ନାହିଁ ସେ ସେନା, ମୋର ଦରକାର ଆପଣ। ଆପଣ ଯାହା ପାଖରେ ଅଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଦୁର୍ବାନୀତି ମତିର୍ମମ। ଆପଣ ଅଛନ୍ତି ମାନେ ମୋର କିଛି ଲୋଡ଼ା ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ସାରଥି ହେଲେ। ରଥରେ ଯେତେବେଳେ ଯାଇକରି ପହଞ୍ଚନ୍ତି କୁରୁକ୍ଷେତ୍ର ରଣାଙ୍ଗନାରେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି ଯେ ମୋତେ ଟିକେ ରଣାଙ୍ଗନାଙ୍କ ନିୟମ ଦେଖେ, କେମିତି ପ୍ରସ୍ତୁତି କେମିତି ହେଇଛି। ଯେତେବେଳେ ଯାଇ ଦେଖିଦେଲେ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ, ନିଜର ବନ୍ଧୁବାନ୍ଧବ ସମସ୍ତେ ଯୁଦ୍ଧ କରିବାକୁ ଅପର ପାର୍ଶ୍ୱରେ ଅଛନ୍ତି। ତାଙ୍କୁ ଦେଖୁ ଦେଖୁ ଅର୍ଜୁନ ଗାଲରେ ହାତ ଦେଇ ବସିଲେ। କହିଲେ, ସିଦନ୍ତି ମମ ଗାତ୍ରାଣି ମୁଖଞ୍ଚ ପରିଶୁଷ୍ୟତି ବେପଥୁଷ ଶରୀର ମେ ରୋମହର୍ଷ ସଦାୟତେ। ତାଙ୍କ ଲୋମ ଟାଙ୍କୁରି ଉଠିଲା, ଆଖିରୁ ଅଶ୍ରୁପାତ ଆସିଗଲା। ଆଉ କହିଲେ, ନା ନା, ମୁଁ ଯୁଦ୍ଧ କରିବିନି। ଇଏ ମୋର ମାମୁଁ, ସିଏ ମୋର ଅଜା, ସିଏ ମୋର ପିତାମହ ଭୀଷ୍ମ, ମୋର ଜେଜେ ସିଏ ନିଜେ, ଆଉ ଇଏ ମୋର ଗୁରୁ ଦ୍ରୋଣାଚାର୍ଯ୍ୟ, ଏମାନେ ମୋର ଆତ୍ମୀୟ ସ୍ୱଜନ, ମୁଁ ତାଙ୍କୁ ମାରିବି ନାହିଁ। ଯୁଦ୍ଧ କ୍ଷେତ୍ରକୁ ଯାଇ ରଣାଙ୍ଗନାରେ ପହଞ୍ଚିକରି ଯେତେବେଳେ ହତୋତ୍ସାହ ହେଇଛନ୍ତି, ମୁଁ ତାଙ୍କୁ ଆତ୍ମୀୟ ସ୍ୱଜନ, ମୁଁ ତାଙ୍କୁ ମାରିବି ନାହିଁ, ସେତେବେଳେ ଭଗବାନ କୃଷ୍ଣ ତାଙ୍କୁ ଯୁଦ୍ଧରେ ପ୍ରବୃତ୍ତ କରିବା ପାଇଁ ଯେଉଁ ବାଣୀ ଶୁଣେଇଛନ୍ତି, ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ହତ୍ୱା ପ୍ରାପ୍ସ୍ୟସି ସ୍ୱର୍ଗମ୍ ଜିତ୍ୱା ବା ଭୋକ୍ଷ୍ୟସେ ମହୀଂ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଆରେ, ତମେ ଯଦି ଏ ଧର୍ମ ଯୁଦ୍ଧରେ ମରିଯାଅ, ହତ୍ୱା ପ୍ରାପ୍ସ୍ୟସି ସ୍ୱର୍ଗମ୍, ଅର୍ଜୁନ, ତୁମକୁ ସ୍ୱର୍ଗ ସୁଖ ମିଳିବ। ଜିତ୍ୱା ବା ଭୋକ୍ଷ୍ୟସେ ମହୀଂ, ଯଦି ତୁମେ ବଞ୍ଚିଗଲ, ଜିତିଗଲ, ଏ ପୃଥିବୀର ତୁମେ ଅଧିପତି ହେବ। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ, ହେ କୁନ୍ତି ପୁତ୍ର, ତେଣୁ ଉଠ, ଉଠ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧଥ, ଉଠ, ଜାଗ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ କାର୍ଯ୍ୟରୁ ବିରତ ହୁଅ ନାହିଁ। ତାପରେ ତାଙ୍କୁ ସେଇ କଥାକୁ ଯୁଦ୍ଧରେ ପ୍ରବୃତ୍ତ କରିବା ପାଇଁ ଯେଉଁ ବାଣୀ ଶୁଣାଇଲେ, ତାହା ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ମାତ୍ର ଭାଗବତ କେତେବେଳେ ହେଲା ନା, ଯେତେବେଳେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ, ପାଣ୍ଡବମାନଙ୍କର ଯିଏ ଥିଲେ ପୁତ୍ର ଅଭିମନ୍ୟୁ, ଅଭିମନ୍ୟୁଙ୍କ ସ୍ତ୍ରୀଙ୍କ ଗର୍ଭରେ ଯିଏ ଥିଲେ, ତାଙ୍କ ନାଁ ହେଉଛି ପରୀକ୍ଷିତ। ସେଇ ପରୀକ୍ଷିତ ଯେତେବେଳେ ହସ୍ତିନା କଟକରେ ରାଜଗାଦିରେ ବସିଲେ, ପାଣ୍ଡବମାନେ ସ୍ୱଧର୍ମ ଆଉ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପରୀକ୍ଷିତ ଯେତେବେଳେ ବିପ୍ରଶାପ ପାଇଲେ, କାହିଁକି ନା ଯେତେବେଳେ ଦ୍ୱାପର ଯୁଗ ସରିଗଲା, କଳି ଯୁଗର ଆଗମନ ହେଲା। ମହାରାଜ ପରୀକ୍ଷିତ କ'ଣ କରିଛନ୍ତି? ଥରେ ରଥ ଉପରେ ବସି ତାଙ୍କର ଦେଶର ସୀମା କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ ଜାଣିବା ପାଇଁ ଯାଇଛନ୍ତି। ସେଇଠି ସେ ଦେଖିଛନ୍ତି ଗୋଟିଏ ଗୋମାତା, ସେ କାନ୍ଦି କାନ୍ଦିକା ଯାଉଛି। ତା ପଛରେ ଗୋଟିଏ ବୃଷଭ ଯାଉଛି। ସେ ବୃଷଭର ତିନୋଟି ପାଦ ଭାଙ୍ଗି ଯାଇଛି। ଗୋଟିଏ ପାଦକୁ ଗୋଟିଏ ଯବନ ପ୍ରକୃତିର ଲୋକ ଲୁହା ଛଡ଼ି ଧରିକିରି ପ୍ରହାର କରୁଛି। ତେଣୁ ସଙ୍ଗେ ସଙ୍ଗେ ମହାରାଜ ପରୀକ୍ଷିତ ରଥ ଉପରୁ ଓହ୍ଲେଇ ପଡ଼ି କହିଲେ, ହେ ପାପି, କିଏ ତୁ? ତୁ କିଏ ମୋ ଦେଶରେ ପୁଣି ଗୋମାତାଙ୍କୁ ଦଣ୍ଡ ଦେଉଛୁ? ଗୋ ବି ବିପ୍ରେଶ ବେଦେଶ ସତୀବି ସତ୍ୟବାଦୀବି ଅଲୁବ୍ଧ ଦାନ ଶୀଳସ୍ୟ ସପ୍ତତେ ଧାର୍ଯ୍ୟତମୟୀ। ଗୋମାତା ହେଉଛନ୍ତି ବିଶ୍ୱର ଜନନୀ, ଗାବୋ ବିଶ୍ୱସ୍ୟ ମାତରା। ଆମେମାନେ ମାଆଠୁ କ୍ଷୀର ଖାଏ କେତେ ଦିନ? 4 ମାସ, 6 ମାସ, ନହେଲେ ବର୍ଷେ। କିନ୍ତୁ ଯେଉଁ ମା ମରିବା ପର୍ଯ୍ୟନ୍ତ କ୍ଷୀର ଦିଏ ସେ କିଏ? ଗୋମାତା। ଖାଲି ସେତିକି ନୁହେଁ, ଗାଈର 5ଟି ଜିନିଷ ନ ଆସିଲେ ଆମ ବୈଦିକ ସନାତନ ଧର୍ମରେ ପ୍ରେତକ୍ରିୟା ହେଇପାରିବନି। ପଞ୍ଚଗବ୍ୟ ଯାହାକୁ କହନ୍ତି, ଗୋବର, ଗୋମୂତ୍ର, କ୍ଷୀର, ଦହି ଆଉ ଘୃତ। ତେଣୁ ଗୋମାତା ଚାଲିଗଲେ ମଧ୍ୟ ତା'ର ଧୂଳି ମଧ୍ୟ ଆମ ପାଇଁ ଦରକାର। ତେଣୁ ଗୋମାତାକୁ ଆଜି କଷ୍ଟ ଦେଉଥିବାରୁ ପରୀକ୍ଷିତ କହିଲେ, ମୁଁ ତୋତେ ହାଣି ପକେଇବି, ମାରି ପକେଇବି। ତ ସେଇଠି କଳି ଲମ୍ବ ହିଁ ତାଙ୍କ ପାଦ ତଳେ ପଡ଼ିଗଲା। ତୋ ଧର୍ମ ପ୍ରାଣୀଙ୍କ ଈଶ୍ୱର ବିଚାରି ମୋତେ ସ୍ଥାନ କର। ଯେତେବେଳେ ପାଦ ଧରି ପକେଇଲା, ମହାରାଜ ତାଙ୍କୁ 5ଟି ଜାଗା ଦେଇଥିଲେ। କଳି କହିଲା, ମୋତେ ଟିକେ ସ୍ଥାନ ଦିଅନ୍ତୁ ଆପଣଙ୍କ ଜାଗାରେ, ମୋର ବହୁତ ଭଲ ଗୁଣ ଅଛି। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯ୍ୟାମାନ, କଳିରେ ନାମ ସଂକୀର୍ତ୍ତନ, ବ୍ରାହ୍ମଣ ଆଦି ଚାରିବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। କଳି ତାର ନିଜ ପ୍ରଶସ୍ତି କହିଲା, ଆଜ୍ଞା ହଜାର ହଜାର ବର୍ଷ ଲାଗୁଥିଲା ତପସ୍ୟା କରି ଭଗବାନଙ୍କୁ ପାଇବା ପାଇଁ, ବର୍ଷ ବର୍ଷ ଲାଗୁଥିଲା ଯଜ୍ଞ କରି ଭଗବାନଙ୍କୁ ପାଇବା ପାଇଁ, କିନ୍ତୁ କଳି ଯୁଗରେ ଭଗବାନଙ୍କ ନାମ ଉଚ୍ଚାରଣ କଲେ ମୁକ୍ତି ମିଳିଯିବ। ତେଣୁ ଆପଣ ମୋତେ ଦଣ୍ଡ ଦିଅନ୍ତୁନି, ମୋତେ ସ୍ଥାନ ଦିଅନ୍ତୁ। ତାପରେ କଳିଯୁଗର ଗୋଟେ ଭଲ ଗୁଣ ହେଉଛି, କଲିକର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନ ହୋଇ ପାପା। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ କହୁଛନ୍ତି, କଳିର ଗୋଟେ ପୁଣ୍ୟ ଗୁଣ ହେଉଛି ମାନସ ପୁଣ୍ୟ ହୋଇ ନ ହୋଇ ପାପା। ମନେ ମନେ ଆପଣ ଅନ୍ୟର କଲ୍ୟାଣ ଚିନ୍ତା କଲେ, ପୁଣ୍ୟ ଚିନ୍ତା କଲେ ଆପଣ ପୁଣ୍ୟ ହେବ, ପାପ ଚିନ୍ତା କଲେ ପାପ ହେବ ନାହିଁ। କଳି ସେ କଥା କହିଲା, ମହାରାଜ ଏ କଳି ଯୁଗରେ ଯଦି ଆପଣ ଭଲ ଚିନ୍ତା କରିବେ ଆପଣଙ୍କର ପୁଣ୍ୟ ହେବ, ମନ୍ଦ ଚିନ୍ତା କଲେ ଆପଣଙ୍କର ପାପ ହେବ ନାହିଁ। ତେଣୁ କଳିକି ସ୍ଥାନ ଦେଲେ 5ଟି, ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀ ହତ୍ୟା, ସୁବର୍ଣ୍ଣ ଯେଉଁଠି ରହିବ। ତେଣୁ ପରୀକ୍ଷିତ ଦେଲା ପରେ କଳି ଖୁସି ହେଇଗଲା। ଦିନେ ପରୀକ୍ଷିତ ସୁବର୍ଣ୍ଣ ମୁକୁଟ ପିନ୍ଧିକି ଯାଇଛନ୍ତି, କଳି ତାଙ୍କ ମୁଣ୍ଡରେ ପ୍ରବେଶ କରିଗଲା। ତାଙ୍କୁ ଶୋଷ ଲାଗିଲା। ଶୋଷ ଲାଗିରୁ ଜଣେ ବାବାଜୀ ବସିଛନ୍ତି ଆଶ୍ରମରେ ତପସ୍ୟା କରିଛନ୍ତି। ପରୀକ୍ଷିତ ଯାଇ ତାଙ୍କୁ ପାଣି ମାଗିଛନ୍ତି ପିଇବା ପାଇଁ। ଯେତେବେଳେ ପାଣି ସେ ବସିଛନ୍ତି ଧ୍ୟାନରେ, ସେ କିଏ କହିଲା କ'ଣ କହିଲା ଶୁଣିନାହାନ୍ତି। ତେଣୁ ଯେତେବେଳେ ପାଣି ଟିକେ ନ ମିଳିଲା, ଇଏ କହିଲେ କଳି ତ ମୁଣ୍ଡରେ ପଶିଯାଇଛି, ବାବାଜୀକି ସମ୍ମାନ ଦେବା କଥା, ଫୁଲମାଳ ଦେବା କଥା, ତା ନ କରି ନିକଟରେ ମରି ପଡ଼ିଥିବା ଗୋଟେ ମଲା ସାପକୁ ତାଙ୍କ ଗଳାରେ ପକାଇଦେଲେ। ସେଇ ଶମୀକ ଋଷିଙ୍କର ଗୋଟିଏ ପୁଅ ଥିଲା, ତା ନାଁ ହେଉଛି ଶୃଙ୍ଗୀ। ସେ ଯେତେବେଳେ ପିଲା ଋଷି କୁମାରମାନଙ୍କ ଠାରୁ ଖବର ପାଇଲା ଯେ ମୋ ବାପା ତପସ୍ୟାରେ ବସିଥିଲେ, ଗଳାରେ କିଏ ଗୋଟେ ସର୍ପ ପକାଇ ଦେଇଛି, ସେ କ୍ରୋଧରେ ଅଭିଶାପ ଦେଲେ, ଆଜହୁଁ ଶପଥ ଦିବସେ ତକ୍ଷକାଶୀ ମହାରସେ ତାର ଶରୀର ବେଗେ ଖାଉ, ଏକଥା ଅନ୍ୟଥା ନ ହଉ। ଯିଏ ମୋ ବାପାଙ୍କ ଗଳାରେ ମଲା ସାପ ପକାଇଛି ତାକୁ ତକ୍ଷକ ଦଂଶନ କରିବ। ଭୟଙ୍କର ଥିଲା ବ୍ରାହ୍ମଣ ଅଭିଶାପ। ତ ଯେତେବେଳେ ଅଭିଶାପ ପଡ଼ିଗଲା ଏବଂ ଶମୀକ ଋଷି ଜାଣିଲେ ଯେ ତାଙ୍କ ପୁଅ ପରୀକ୍ଷିତଙ୍କୁ ଅଭିଶାପ ଦେଇଛନ୍ତି, ତା ପରୀକ୍ଷିତଙ୍କୁ ଯାଇ ଜଣେଇଲି ଯେ ତୁମର ମୃତ୍ୟୁ ମାତ୍ର ଆଉ 7 ଦିନ, ଇଏ 7 ଦିନରେ କେମିତି ତୁମେ ଉଦ୍ଧାର ପାଇବ। ତେଣୁ ପରୀକ୍ଷିତ ଚିନ୍ତା କଲେ, ଦେଖ ଏ ଜୀବ ଯିବା କାଳେ କିବା ସାଧିବି ମହି ତଳେ, ମୁଁ କ'ଣ କରିବି, ମୋତେ ତ ଆଉ 7 ଦିନ ମାତ୍ର ଅଛି। ଶୁକଦେବ ଗୋସ୍ୱାମୀ ଆସିଲେ, ବୟସ ମାତ୍ର 16 ବର୍ଷ। 16 ବର୍ଷ ବୟସରେ ଆସି ଯେତେବେଳେ ସେଇ ସଭାରେ ପହଞ୍ଚିଛନ୍ତି, 88,000 ମନୁଷ୍ୟମାନେ ସମାଗତ। ପରୀକ୍ଷିତ ବର୍ତ୍ତମାନ 7 ଦିନ ଭିତରେ ମରିବେ। 7 ଦିନ ପୂର୍ବରୁ ଯେତେବେଳେ ପହଞ୍ଚିଗଲେ, ଶୁକଦେବ ଗୋସ୍ୱାମୀ କହିଲେ, ରାଜା 7 ଦିନ ତ ତୁମ ପାଖରେ ବହୁତ ସମୟ ଅଛି। ଆରେ ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ ଯେ ଶୁଣେ ଯେବା ମୁଖେ ଭଣି, ଆପଣା ଆତ୍ମାକୁ ସୁଧରେ କି ଲାଭ ବହୁ ସମ୍ବତ୍ସରେ। ମୁହୂର୍ତ୍ତେ ମାତ୍ର ତୁମେ ଯଦି ଭଗବାନଙ୍କର କଥାକୁ ଶ୍ରବଣ କରିବ, କୃଷ୍ଣଙ୍କ କଥାକୁ, ତୁମେ ନିଶ୍ଚୟ ମୁକ୍ତି ପାଇବ, ନିସ୍ତାର ପାଇବ। ଚାଲ ପ୍ରଭୁଙ୍କ କଥା ଶୁଣିବା। ତେଣୁ ସେ ଗଙ୍ଗା ନଦୀ କୂଳକୁ ଡାକି ନେଲେ। ଶୁକ୍ରତାଲ ବୋଲି ଗୋଟିଏ ଧାମ, ବର୍ତ୍ତମାନ ବି ଦିଲ୍ଲୀଠୁ ମାତ୍ର 120 କିଲୋମିଟର ଦୂର ହେବ। ସେଇ ଜାଗାରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବିଶାଳ ବଟବୃକ୍ଷ ମୂଳରେ ଗଙ୍ଗା କୂଳରେ ବସିଲେ। ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୂଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଯାହା ଶୁଣେଇଲେ ତାହା ହେଉଛି ଭାଗବତ। ଆଜି ଆମ ପାଖରେ 18,000 ଶ୍ଲୋକରେ ଆସିଲା, କିନ୍ତୁ ଏଇ ଭାଗବତ ଅତ୍ୟନ୍ତ ସଂସ୍କୃତ ଶ୍ଲୋକ ଥିବାରୁ ସାଧାରଣ ଲୋକମାନେ ବୁଝିବା କଷ୍ଟ ଥିଲା। ଆମର ଓଡ଼ିଶାରେ ଜନ୍ମ ନେଇଥିଲେ 5 ଜଣ ସନ୍ଥ। ପଞ୍ଚସଖା। ପଞ୍ଚସଖା। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ 5 ଜଣ ସନ୍ଥ ପଞ୍ଚଦଶ ଶତାବ୍ଦୀରେ ଉତ୍କଳ ଆଗମନ କଲେ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ତା ଭିତରେ ଜଗନ୍ନାଥ ଦାସ ହେଉଛନ୍ତି ପୁରୀ ଜିଲ୍ଲା, ଆପଣ ଦେଖିବେ କପିଳେଶ୍ୱରପୁର ଶାସନ, ବ୍ରାହ୍ମଣ ଶାସନ। ତାଙ୍କ ବାପାଙ୍କ ନାଁ ଥିଲା ଭଗବାନ ଦାସ, ତାଙ୍କ ମାଆଙ୍କ ନାଁ ଥିଲା ପଦ୍ମାବତୀ। ସବୁଦିନେ ଭଗବାନ ଦାସ କୌଳିକ ବୃତ୍ତି ଥିଲା, ଜଗନ୍ନାଥ ମନ୍ଦିରରେ ପୁରାଣ ପଣ୍ଡା ଭାବରେ ସେ ନିଯୁକ୍ତ ଥିଲେ। କିନ୍ତୁ ସମୟକ୍ରମେ ତାଙ୍କର ଦେହାନ୍ତ ହୋଇଯାଇଛି। ମା' ମାନେ ସବୁ ଯାଆନ୍ତି ପୁରାଣ ଶୁଣିବା ପାଇଁ, କାରଣ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଆଉ ଭାଗବତ ଇଏ ଅଭିନ୍ନ, ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଏବେ ବି ଆପଣ ଆମ ଶ୍ରୀମନ୍ଦିର ଗଲେ ଦେଖିବେ, ମହାପ୍ରଭୁଙ୍କର ଯେତେବେଳେ ଭୋଗ ଲାଗୁଥିବ, ମହାପ୍ରଭୁ ପ୍ରସାଦ ପାଉଥିବେ, ବଡ଼ ପାଟିରେ ପୁରାଣ ପଣ୍ଡା ନିଜଗର ଜଣେ ସେବକ ସେ ଦିହୁଳି ଆଲୁଅଟିଏ ଦୀପଟିଏ ଜାଳି ଭାଗବତ ବଡ଼ ପାଟିରେ ପଡ଼ୁଥିବ। ନମ ଇ ନୃସିଂହ ଚରଣ ଅନାଦି ପରମ କାରଣ, ଯେମିତି ଜଗନ୍ନାଥ କାଲା। ସେ ବନ୍ଧୁ ମୋର ଜଣେ ପୂଜା ପଣ୍ଡା, ଆମର କଳିକ ପଣ୍ଡା ଅଛନ୍ତି, ପୁରାଣ ପଣ୍ଡା, ବୋଇଲେ ଏତେ ଜୋରେ କ'ଣ ଚିଲଉଛ? ନା ଆଜ୍ଞା, ଏତେ ଲୋକ ଆସିଛନ୍ତି, ପାଟି କରୁଛନ୍ତି, ଆମ ପାଟିଟା ଜୋର ହେଲେ କାଳିଆ ଶୁଣିବ କେମିତି? ସମସ୍ତଙ୍କ କଥା ସିଏ ଶୁଣୁଛନ୍ତି। ଏବେ ମଧ୍ୟ ପୁରାଣ ପଣ୍ଡା ନିଯୋଗ ଅଛି ଏବଂ ଶ୍ରୀମନ୍ଦିର ଭିତରେ ଭାଗବତ ଟୁଙ୍ଗି ମଧ୍ୟ ଅଛି। ଏଇ ଯେଉଁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଯେତେବେଳେ ଲେଖିଲେ ଓଡ଼ିଆରେ ଭାଗବତକୁ, ସେଇଟା ଏଇଟା କ'ଣ ସତ୍ୟ କି ଯେଉଁ ଆମର ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ବଟ ବୃକ୍ଷ ଅଛି ତାହାରି ତଳେ ହିଁ ଭାଗବତର ପାଠ କରାଯାଏ? ନିଶ୍ଚିନ୍ତ। କାହିଁକିନା କେତେବେଳେ ଲେଖିଲେ ଶୁଣୁ, ଯେତେବେଳେ ସେଇ ମା ତାଙ୍କର ଭଗବାନ ଦାସଙ୍କର ଧର୍ମପତ୍ନୀ, ଜଗନ୍ନାଥ ଦାସଙ୍କର ମା ଭାଗବତ ଶୁଣିବାକୁ ଆସିଛନ୍ତି, ସେତେବେଳେ ସଂସ୍କୃତିରେ ଭାଗବତ ଥିଲା ତ ଗୋଟେ କ୍ଲିଷ୍ଟ ଶ୍ଲୋକ ଇଏ ବୁଝିପାରିନାହାନ୍ତି। ପଣ୍ଡିତଙ୍କୁ କହିଲେ ଟିକେ ମୋତେ ଟିକେ ବୁଝେଇ ଦିଅନ୍ତନି। ପଣ୍ଡିତ ସେତେବେଳେ କହିଲେ ଟିକେ ତାଙ୍କ ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କଲେ, ଆଉ ଦକ୍ଷିଣା ନାହିଁ ବୋଲି କହିଲେ। ଦକ୍ଷିଣା ନାହିଁ, ଭାରି ଶୁଣିବାକୁ ଇଚ୍ଛା ତ। ମାଆଙ୍କ ମନ ଭାରି ଦୁଃଖ ହେଇଛି। ମା ଫେରିଛନ୍ତି। ଜଗନ୍ନାଥ ଦାସ ମାଆଙ୍କୁ ଦେଖି କହିଲେ, ମା ଆଜି କାହିଁ ମନ ବିଷଣ୍ଣ ହେଇଛି, କ'ଣ ହେଇଛି? ମା କହୁ କହୁ କାନ୍ଦି ପକେଇଲେ, ପୁଅରେ ତ ଏଇଥିପାଇଁ ମନ ଦୁଃଖ ଯେ ସଂସ୍କୃତ ଭାଗବତକୁ ଆମେ ଟିକେ ସହଜରେ ବୁଝିପାରୁନୁ, ଆଉ ତୁ ଟିକେ ଆକୁ ସରଳ, ମୋଳି ଭଳିଆ ମା ଅଗଣିତ ମା ଅଛନ୍ତି, ତୁ ଟିକେ ଓଡ଼ିଆରେ ଟିକେ ସରଳ କରିଦେଲେ ମା ମାନେ ଟିକେ ଶୁଣନ୍ତନି। ଗୋଟିଏ ମାଆର କ୍ରନ୍ଦନର ସ୍ୱର, ଗୋଟିଏ ମାଆର ହୃଦୟର ତନ୍ତ୍ରୀର କଥା ବୁଝିପାରିଲା ଏ ଜାତିର ପୁଅ ଜଗନ୍ନାଥ ଦାସ। କହିଲେ, ମା ତୋର ଆଶୀର୍ବାଦ ଥିଲେ ମୁଁ ଅବଶ୍ୟ ଆମ ପ୍ରାକୃତ ଭାଷା ଓଡ଼ିଆ ଭାଷାରେ ମୁଁ ଭାଗବତକୁ ଲେଖିବି। ଏଇଟା ମଧ୍ୟ ଆମେ ଗାଁରେ ଶୁଣିବାକୁ ପାଇଛୁ କି ଯେତେବେଳେ ଭାଗବତ ପାରାୟଣ କରାଯାଏ, ଯେମିତି ଆପଣ କହିଲେ, କିଏ ମରିବା ଆଗରୁ ମରିବା ପରେ ମଧ୍ୟ ଘରେ ଭାଗବତ ପାରାୟଣ କରାଯାଏ। ବଟ୍ ଏଇଟା 7 ଦିନ ପାଇଁ କାହିଁ କରାଯାଏ? ଯେହେତୁ ଏଇଟା ପରୀକ୍ଷିତ 7 ଦିନ ପାଇଁ ଶୁଣିଥିଲେ, ୟା ଏଇଟା 7 ଦିନ ଶୁଣିବାର କିଛି ମହତ୍ଵ ଅଛି? 7 ଦିନ ସାଙ୍ଗରେ କ'ଣ ୟାର? ଇଏ ହେଉଛି ଭାଗବତ ପାରାୟଣ, ସପ୍ତାହ ପାରାୟଣ। କାରଣ ପ୍ରଥମ ଥର ପାଇଁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଯେଉଁ ରାଜା ପରୀକ୍ଷିତଙ୍କୁ ଶୁଣାଇଥିଲେ, ପରୀକ୍ଷିତଙ୍କୁ ଆଉ ମାତ୍ର ଆୟୁଷ ଥିଲା 7 ଦିନ। 7 ଦିନରୁ 8 ଦିନ ହେଇପାରିବନି 7 ଦିନ ଭିତରେ, କାହିଁକିନା ସେଇଠି ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଅଭିଶାପ ଦେଇଥିଲା, ଆଜୌ ଶପଥ ଦିବସେ ତକ୍ଷକ ଆସି ମହାଋଷେ, 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଏଇଠି ତତ୍ତ୍ୱ ରହିଲା, ଆମେ ଯେତେମାନେ ସମସ୍ତେ ଅଛେ ମରିବା, 7 ଦିନ ଭିତରେ ହିଁ ମରିବା। ତେଣୁ ସେଥିପାଇଁ ସପ୍ତାହ ହେଉଛି ଗୋଟେ ସମୟର ଏକକ। ତେଣୁ ସେଇ ସମୟକୁ ନେଇକରି ଭାଗବତ ହେଇଛି। 7 ଦିନ ଭିତରେ ତାର ବିଶ୍ରାମ ଦେଖନ୍ତୁ, ତାର ବିଶ୍ରାମ ମଧ୍ୟ ରହିଛି। ମନ ଇଚ୍ଛା ଏଠି ବି ଆମର ହାଉସ୍ଖାସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ନୀଳାଚଳ ସେବା ସଂଘ ଆନୁକୂଲ୍ୟରେ ଭାଗବତ ସପ୍ତାହ ଚାଲିଛି, ଏହା ମନ ଇଚ୍ଛା ଚାଲିନି। ବ୍ରାହ୍ମଣମାନେ ଆସିଛନ୍ତି, ସେମାନେ ନିଷ୍ଠାର ସହକାରେ। ତାର ନିୟମ ହେଉଛି ପ୍ରଥମ ଦିନ ପ୍ରଥମ ସ୍କନ୍ଧରୁ ତୃତୀୟ ସ୍କନ୍ଧ ପର୍ଯ୍ୟନ୍ତ ପାରାୟଣ ହେଉଛି। ଦ୍ୱିତୀୟ ଦିନ ଚତୁର୍ଥ ସ୍କନ୍ଧ ଆରମ୍ଭରୁ ପଞ୍ଚମ ସ୍କନ୍ଧର ଷଷ୍ଠ ଅଧ୍ୟାୟ ଜଡ଼ଭରତ ଉପାଖ୍ୟାନ ପର୍ଯ୍ୟନ୍ତ ଚାଲିଛି। ତୃତୀୟ ଦିନ ଜଡ଼ଭରତ ଉପାଖ୍ୟାନଠୁ ଆରମ୍ଭ ହେଉଛି, ସପ୍ତମ ସ୍କନ୍ଧ ଶେଷ ଅର୍ଥାତ ପ୍ରହ୍ଲାଦ ଚରିତ୍ରରେ ବିଶ୍ରାମ। ଚତୁର୍ଥ ଦିନ ଅଷ୍ଟମ ସ୍କନ୍ଧରୁ ଆରମ୍ଭ, ଦଶମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ କୃଷ୍ଣ ଜନ୍ମ ପାଖରେ ବିଶ୍ରାମ। ତାପରେ ପଞ୍ଚମ ଦିନ ରୁକ୍ମିଣୀ ବିବାହ ପାଖରେ ବିଶ୍ରାମ। ଷଷ୍ଠ ଦିନ ହଂସ ଉପାଖ୍ୟାନ ଅର୍ଥାତ ଏକାଦଶ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟ ପାଖରେ ବିଶ୍ରାମ। ସପ୍ତମ ଦିନ ଅବଶିଷ୍ଟାଂଶ। ଇଏ ପାରାୟଣର ବିଧି, ଏହା ଆମେ କରିନେ, ସେ ପରମ୍ପରା ସେବେଠୁ ଚଳି ଆସୁଛି। ଶୁକଦେବ 7 ଦିନ ଶୁଣାଇଥିଲେ ପରୀକ୍ଷିତଙ୍କୁ, ସୁତ ସନକାଦି ମୁନିମାନେ 7 ଦିନ କଥା ଶ୍ରବଣ କରାଇଥିଲେ। ଏ ପରମ୍ପରା ଯେତେବେଳେ ଆପଣ ଦେଖିବେ ଭାଗବତ ମହାତ୍ମ୍ୟରେ କୁହାଯାଇଛି, ଯେହେତୁ ଦୁନ୍ଦୁକାରୀ ପ୍ରେତ କଥା, ଦୁନ୍ଦୁକାରୀ ପ୍ରେତକୁ ଉଦ୍ଧାର କରାଗଲା, ଗୋକର୍ଣ୍ଣ ମହର୍ଷି ସେ ସପ୍ତାହେ ଭାଗବତ ପାରାୟଣ କରିକିରି ଉଦ୍ଧାର କରିଥିଲେ। ତେଣୁ ସେଇଥିପାଇଁ ଶ୍ରୀମଦ ଭାଗବତ 7 ଦିନ, ଆଉ ରାମଚରିତ ମାନସ 9 ଦିନ, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର 5 ଦିନ, ଇଏ ବିଧି ବ୍ୟବସ୍ଥା ପରମ୍ପରା ମହାପୁରୁଷମାନେ କରିଛନ୍ତି, ଭଗବାନଙ୍କ ଦ୍ୱାରା ଏହା ସ୍ଥିରୀକୃତ। ଆମେ ମନଗଢ଼ା ଖୁସିରେ କରିନେ 7 ଦିନ ବୋଲି। ଆଉ ଆମେ ଯେଉଁ ଶୁଣିବାକୁ ପାଉ ଅଚ୍ୟୁତାନନ୍ଦଙ୍କର ଯେଉଁ ମାଳିକା ଅଛି, ସେ ମାଳିକାରେ ମଧ୍ୟ ବହୁତ ବର୍ଷ ପୂର୍ବରୁ ଭାଗବତ ବିଷୟରେ କିଛି ଲେଖାଯାଇଛି। ନିଶ୍ଚିନ୍ତ, ମହାପୁରୁଷମାନେ ଯେଉଁ ପଞ୍ଚସଖା ଥିଲେ, ସେ କୌଣସି ଶାସ୍ତ୍ରକୁ ଛାଡ଼ି ନାହାନ୍ତି। କୃଷ୍ଣଙ୍କ ଚରିତ୍ରକୁ ନେଇକରି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ହରିବଂଶ ପୋଥି। ସେ ହରିବଂଶରେ ମଧ୍ୟ ମହାପ୍ରଭୁ କୃଷ୍ଣ କେମିତି ଆସିଲେ, ତାଙ୍କର ଲୀଳା କ'ଣ କ'ଣ ହେଲା, ସେ ସମସ୍ତ କଥାକୁ ଅତି ସୁନ୍ଦର ଭାବରେ ସେ ତାଙ୍କ ଭାଷାରେ ଲେଖି, ଭାବ ଏକେ, ତାକୁ ଜଗନ୍ନାଥ ଦାସ ଲେଖିଛନ୍ତି, ତାକୁ ଅଚ୍ୟୁତାନନ୍ଦ ଲେଖିଛନ୍ତି। ତ ହରିବଂଶ ଆଉ ଭାଗବତ ୟା ଇଏ କ'ଣ ଓତପ୍ରୋତ ଭାବରେ ଜଡ଼ିତ? ପ୍ରାୟତଃ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣା ହେଇଛି ହରିବଂଶରେ। ତେଣୁ ତାହା ହିଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୋଥି ହରିବଂଶ। ତେଣୁ ଆମ ସଂସ୍କୃତିରେ ବି କଥା ଅଛି, କାହାର ପିଲାପିଲି ନ ହେଉଥିବେ ଯଦି, ସେମାନେ ହରିବଂଶ ପୋଥି ବସାନ୍ତି, ସେମାନେ ତାକୁ ପାରାୟଣ କଲେ ବିଶ୍ୱାସ ଅଛି ଯେ ସନ୍ତାନ ସନ୍ତତି କାହାର ନ ହେଉଥିଲେ ପ୍ରଭୁଙ୍କ କୃପାରୁ ତାଙ୍କର ହୁଏ ବୋଲି ଆଜିକାଲି ମଧ୍ୟ ଆମ ଗ୍ରାମାଞ୍ଚଳରେ ହରିବଂଶର ପ୍ରଥା ଅଛି। ପ୍ରଥା ଅଛି। ଆଜି କଳିଯୁଗରେ, ଆଜି ଭାରତବର୍ଷ, ସମଗ୍ର ବିଶ୍ୱ ଯେଉଁ ପ୍ରକାର ପରିସ୍ଥିତିରେ ଗତି କରୁଛି, ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଇଏ ଭାଗବତର ପାଠ ଆଉ ଭଗବତ ଚର୍ଚ୍ଚାରେ ହିଁ ଇଏ ସମୟଟାକୁ ବାହାର କରିବାଟା ବହୁତ ଜରୁରୀ ଅଛି ସମସ୍ତଙ୍କ ପାଇଁ? ନିଶ୍ଚିନ୍ତ। ବର୍ତ୍ତମାନ ଏ ଯେଉଁ ଦେଖନ୍ତୁ, ଆମେ ଗୋଟିଏ ସମୟ ଆସି ଏମିତି ପହଞ୍ଚିଛି, ପାରିବାରିକ ଜୀବନରେ ଶାନ୍ତି ନାହିଁ, ସାମାଜିକ ଜୀବନରେ ଶାନ୍ତି ନାହିଁ। ରାଷ୍ଟ୍ରର ଅବସ୍ଥା ଦେଖନ୍ତୁ କ'ଣ, ଆଉ ସାରା ବିଶ୍ୱ ସ୍ତରରେ ବର୍ତ୍ତମାନ ଯେଉଁ କୋକୁଆ ଭୟ ଚାଲିଛି, ଭୟ, ଯୁଦ୍ଧର ଭୟ, ତାର କାରଣ କ'ଣ? ତାର ଗୋଟିଏ କାରଣ ହେଉଛି ଆଧ୍ୟାତ୍ମିକତାର ଘୋର ଅଭାବ। ବର୍ତ୍ତମାନ ଯେଉଁ ହିଂସା ବଢ଼ି ବଢ଼ି ଚାଲିଛି ଦେଶ ଦେଶ ଭିତରେ, ପରଶ୍ରୀକାତରତା ବଢ଼ି ବଢ଼ି, ସିଏ କାହିଁ ଭଲରେ ରହିଲା, ମୁଁ ତାକୁ ଭଲରେ ରଖେଇ ଦେବିନି, ଏହା ତ ଚାଲିଛି। ଆଉ କ'ଣ? ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି କ'ଣ? କେବଳ ଅହଙ୍କାରର ଯୁଦ୍ଧ ଚାଲିଛି। ମୁଁ ବଡ଼, ମୋତେ ସମସ୍ତେ ମାନନ୍ତୁ। ଯଦି ସେମାନଙ୍କ ଭିତରେ ଟିକେ ଆଧ୍ୟାତ୍ମିକ ଜ୍ଞାନ ଥାନ୍ତା, ତାହେଲେ ସେମାନେ ଏଇ କଥା କେବେ କରିନଥାନ୍ତେ। ତେଣୁ ବର୍ତ୍ତମାନର ଭାଗ ଦେଖନ୍ତୁ, ଅତୀତରେ ଆମ ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା। ଏତେ ଥାନା କୋର୍ଟ କଚେରୀକି ଲୋକ ଯାଉନଥିଲେ। ଭାଇ ଭାଇ ଯାଇକରି ବିଲରେ କଳିକଜିଆ କରିଥିବେ, ଯେତେବେଳେ ଭାଗବତ ଟୁଙ୍ଗିରେ ସନ୍ଧ୍ୟାବେଳେ ପହଞ୍ଚିବେ, ପରସ୍ପର ଧରି କୋଳାକୋଳି ହେଇ କନ୍ଦା କଟା କରିବେ ଭାଇ। କିନ୍ତୁ ସମୟକ୍ରମେ ଆଧୁନିକ ଯୁଗ ମାଡ଼ି ଆସିଲା। ଭାଗବତ ଟୁଙ୍ଗିର ସ୍ଥାନରେ ମାଡ଼ି ବସିଲା କ୍ଳବ ଘର ସବୁ। କ୍ଳବ ଘରେ ସେଇଠୁ ଉନ୍ମତ୍ତ ହେଲେ ଟୋକାମାନେ। ଆଉ ସେଇଠି ରାଜନୈତିକ ପେଶାଦାରମାନେ ଯେଉଁମାନେ ରହିଲେ, ସେମାନେ କ'ଣ କଲେ? ସେଇମାନଙ୍କୁ ମଦ୍ୟପ କରେଇ, ଆଉ ମାଂସ ଭୋଜି ଦେଇ ଉନ୍ମତ୍ତ କରେଇଲେ। କାରଣ ତାଙ୍କ ପଛରେ ଗୋଡ଼େଇବ କିଏ? ଏସବୁ ସମୟ ଆସିଲା, ଭାଗବତ ଟୁଙ୍ଗି ବିଲୁପ୍ତ ହୋଇଗଲା। ଶାନ୍ତି ମିଳିବାର ଗୋଟିଏ ରାସ୍ତା ଭଗବତ ଶରଣାଗତି। ତେଣୁ ଭଗବତ ଶରଣାଗତି ହେବା ପାଇଁ ହେଲେ ଭାଗବତ ଟୁଙ୍ଗି ହିଁ ଆଜି ଏକାନ୍ତ ଅପରିହାର୍ଯ୍ୟ। ଆମେ ତ କୃତଜ୍ଞତା ଜଣାଇବୁ ନୀଳାଚଳ ସେବା ସଂଘକୁ। ସେ 2011 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟତଃ ପ୍ରତିବର୍ଷ ଆମକୁ ଡାକୁଛନ୍ତି। ଅନ୍ୟ ସାଧୁସନ୍ଥମାନେ ବି ଆସୁଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ଏଠିକି ଆସୁଛନ୍ତି, ଅନ୍ୟ ସାଧୁମାନେ ବି ଆସୁଛନ୍ତି। ଅନ୍ତତଃ ବର୍ଷକୁ ଥରେ ଦୁଇଥର ସେ ଜ୍ଞାନ ଯଜ୍ଞ କରାଉଛନ୍ତି। ଜୟ ଜଗନ୍ନାଥ। ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ ଆମର ନ୍ୟୁ ଦିଲ୍ଲୀ ସ୍ଥିତ ହାଉଜ ଖାସ୍ ଜଗନ୍ନାଥ ମନ୍ଦିରର ନୀଳାଚଳ ସେବା ସଂଘକୁ। ଏଇ ସଂଘଟିରେ ଆମର ପରମ ଶ୍ରଦ୍ଧେୟ ରବୀନ୍ଦ୍ର ପ୍ରଧାନ ଭାଇ ଅଛନ୍ତି ସାଧାରଣ ସମ୍ପାଦକ। ଆମେ 2011 ମସିହାରୁ ଆଜି ପର୍ଯ୍ୟନ୍ତ ଧାରାବାହିକ ଭାବରେ ପ୍ରାୟ ଆସୁଛି। କେବଳ ଭାଇଙ୍କର ସାଧୁସନ୍ଥ ପ୍ରତି ଯେଉଁ ସମ୍ମାନ, ଶ୍ରଦ୍ଧା ଏବଂ ଯେତେ ମ୍ୟାନେଜିଂ କମିଟି ତାଙ୍କର ଅଛି, ସେମାନଙ୍କର ଯେଉଁ ଶ୍ରଦ୍ଧା ଏବଂ ପ୍ରତିବର୍ଷ ବାବା ଆସନ୍ତୁ, ଏଇଠି ଭାଗବତ କଥା ହଉ। ଏଇଠି ବି ଜଗନ୍ନାଥ ପାଞ୍ଚରତ୍ର 7 ବର୍ଷ ହେଇଛି, ପୁରା କଣ୍ଟିନ୍ୟୁଅସ୍ 7 ବର୍ଷ ହେଇଛି। ବାକି ଭାଗବତ ପ୍ରାୟ ହେଇଛି। ତେଣୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ ସେମାନଙ୍କୁ, ସେମାନଙ୍କର ଯେଉଁ ଆତିଥ୍ୟ। ଖାଲି ସେତିକି ନୁହେଁ, କେତେବେଳେ କିଏ ସାଧୁସନ୍ଥ ମହାତ୍ମା ଯଦି ଓଡ଼ିଶାରୁ ଆସିଲେ, ଆମେ ଟିକେ ଫୋନ୍ ଟିକେ କଲେ, ଭାଇ ଅମୁକ ଲୋକ ଯାଉଛନ୍ତି, ଏବଂ ସେବାୟତମାନେ ମଧ୍ୟ, ଆମ ଶ୍ରୀମନ୍ଦିର ପୁରୀର ସେବାୟତମାନେ, ସେମାନେ ମଧ୍ୟ ଆସିଲେ ତାଙ୍କୁ ଯଥୋଚିତ ସମ୍ମାନ ସହକାରେ ଏଠି ପ୍ରସାଦ ପାଇବା, ରହିବାର ବ୍ୟବସ୍ଥା କରୁଛନ୍ତି। ଆଉ ପ୍ରତିବର୍ଷ ଜ୍ଞାନଯଜ୍ଞର ଯେଉଁ ଆୟୋଜନ କରୁଛନ୍ତି ଏବଂ ଦିଲ ଖୋଲା ଖୋଲିରେ ସମସ୍ତେ ରାତିରେ ଏଠି ଫ୍ରି ପ୍ରସାଦ ପାଉଛନ୍ତି। ଯେତେ ଦିନ ସତ୍ସଙ୍ଗ ହେଉଛି, 500, 700, 1000 ପର୍ଯ୍ୟନ୍ତ ଲୋକ ଭକ୍ତମାନେ ଆସୁଛନ୍ତି। ସମସ୍ତଙ୍କୁ ଶୃଙ୍ଖଳାରେ ପ୍ରସାଦ ମଧ୍ୟ ଦିଆଯାଉଛି, ଅନ୍ନ ପ୍ରସାଦ ସେବା ହେଉଛି। ତେଣୁ ଆମେ ଆଶା କରୁଛୁ, ଇଏ ହେଉଛି ମନ୍ଦିରର ଗୋଟେ ବଡ଼ ସେବା। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ରବି ଭାଇଙ୍କି ଏବଂ ବଗେରା ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଉ ବଡ଼ ସୌଭାଗ୍ୟ ବି, ଏଠି ଯେଉଁ ନନାମାନେ ଅଛନ୍ତି, କି ସୁନ୍ଦର ସେବା କରୁଛନ୍ତି। ଆମେ ରାତି 4ଟାରୁ ଦେଖୁଛୁ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି ଆଉ ସକାଳ ଧୂପ, ଯାହା ଯେମିତି ଯେମିତି ସବୁ ପ୍ରକାର। ସକାଳୁ ଠାକୁର ଡେଲି ପୋଡ଼ ପିଠା ଖାଉଛନ୍ତି, ସକାଳୁ ଖେଚୁଡ଼ି ଧୂପ ବି ଲାଗୁଛି। ଯାହା ଯାହା ନୀତିକ୍ରାନ୍ତି କରୁଛନ୍ତି, ଏଇ ସେବାୟତମାନେ ବି, ଯେଉଁ ନନାମାନେ ଅଛନ୍ତି, ବହୁତ ବଢ଼ିଆ ସେବା କରୁଛନ୍ତି। ବାକି ଆମର ଯେଉଁ କର୍ମଚାରୀ ଭାଇମାନେ ବି ଅଛନ୍ତି, ସେମାନେ ବି ନିଷ୍ଠାପର ଭାବରେ ନିଟ୍ ଆଣ୍ଡ କ୍ଲିନ୍ ସବୁ ପରିବେଶକୁ ରଖୁଛନ୍ତି। ସେଥିପାଇଁ ଜଗନ୍ନାଥଙ୍କର ଏମାନଙ୍କ ପ୍ରତି ଅଶେଷ କୃପା ହେଉ, ମୋର ମହାପ୍ରଭୁଙ୍କ ପାଖରେ ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସାଙ୍ଗରେ ରହିଲେ। ଆଉ ଆମେ ଭାଗବତ ବିଷୟରେ ବହୁତ ଭଲ ଚର୍ଚ୍ଚା କଲୁ, ଭାଗବତ ବିଷୟରେ ବହୁତ ଜିନିଷ ଜାଣିଲୁ। ଭାଗବତର ପ୍ରତିଷ୍ଠାଠୁ ନେଇ, ଭାଗବତର ସୃଷ୍ଟିଠୁ ନେଇ, ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଲେଖା, ଆପଣଙ୍କର ଜୀବନ ଯାତ୍ରା ଇଏ ଭାଗବତ ସାଙ୍ଗରେ ଦୀର୍ଘ 30-35 ବର୍ଷର ସମ୍ପର୍କ ଭାଗବତ ପାଠକୁ, ଆଜି ଆପଣ ଶ୍ରୀ ନୀଳାଚଳ ସେବା ସଂଘରେ ଆମମାନଙ୍କ ସାଙ୍ଗରେ ଅଛନ୍ତି, ଆମର ପରମ ସୌଭାଗ୍ୟ। ଆପଣ ଇଏ 7 ଦିନ ଧରି ଆପଣଙ୍କର ଯେଉଁ ଯାତ୍ରା ରହିଲା ଆମ ସାଙ୍ଗରେ, ତାହା ପାଇଁ ଆମେ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ସବୁ ବର୍ଷ ଏଇଭଳି ଆମମାନଙ୍କ ସମ୍ମୁଖରେ ଆସନ୍ତୁ, ଆସିକି ଆମମାନଙ୍କୁ ଭାଗବତର କଥା ଶୁଣାନ୍ତୁ। ଭାଗବତର ପ୍ରଚାର ହେଉ, ସନାତନ ଧର୍ମର ପ୍ରଚାର ହେଉ। ଆମର ଯେଉଁ ଆପଣ କହିଲେ, ଆମ ନିଜର ଯେଉଁ ଜାତି ଅଛି, ଗୋଟେ ସମ୍ପ୍ରଦାୟ ଅଛି, ତାକୁ ଯେମିତି ଆମେ ଇଏ ଭାଗବତର ଯେଉଁ ପାଠ ଅଛି ସେଥିରେ ଆମେ ଆମର ଜୀବନ ଶୈଳୀକୁ କେମିତି ପରିବର୍ତ୍ତନ କରିପାରିବା, କେମିତି ଆମେ ଭାଇ ଭାଇ ସମ୍ପର୍କ ଭିତରେ ରହିବା, ସେଇଟା ଆମମାନଙ୍କ ପାଇଁ ଅତି ଗର୍ବର ବିଷୟ। ଆପଣ ଏଠି ଆସିବା, ପହଞ୍ଚିବା, ଆଉ ନୀଳାଚଳ ସେବା ସଂଘ ତରଫରୁ ଆମେ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।